नमस्कार मु पपु पंपम यही 15 तारीख मार्च 15 तारीख मु आसुची एनसी कॉलेज रो बीएमपी हॉस्टल को आपन माने बहुत संख्या रे आसीबे से गीत हो नाच हो कॉमेडी करबा मस्ती करबा आ संध्या के पूरा रंगारंग हो मन रखे तांतु जाजपुर एनसी कॉलेज रो बीएमपी हॉस्टल को मु आ 15 तारीख संध्या 7:00 आपन माने के बहुत संख्या रे आसीबे हमारे टोकना स्टाइलिश ଏବେ ଛେନା ତରକାରୀ ହବ ଛେନା ଏଠି ରେଡି ହେଇକି ଅଛି ଏଠି ମସଲା ମସଲା ରେଡି ଅଛି ଏଇଟା କଣ ଛତୁ ବୋଧେ ଛତୁ ଛଣା ହେଇକି ଅଛି ଏଠି ଗୋଟେ ଆଇଟମ ଅଛି ଖାଇବା ପାଖାପାଖି ରେଡ଼ି ହେଇଗଲାଣି 9:00 ବେଳୁ ଖାଇବା ପିଇବା ଆରମ୍ଭ ହବ କ୍ୟାପ୍ସିକମ୍ ଆଉ ଏଠି ଆମର ମାଛ ଆମିଷ ଜିନିଷ ଏଠି ସବୁ ହେଉଛି ସବୁ ଆପଣ ସବୁ ଛାଣିଛନ୍ତି ସବୁ ଏତିକ ଏଇଠି ଖାଇବା ପିଇବା ଆରେଞ୍ଜମେଣ୍ଟ ହବ ଟିକେ ରୋଷେଇବାସ ଏଠି ସବୁ ଚାଲିଛି ଏବେ ଏଠି ପୋଇ ଏବେ ଧୁଆ ହେଉଛି ଫଙ୍କସନ୍ ହବ ମୁଁ ଏପର୍ଯ୍ୟନ୍ତ ମେକଅପ୍ ଫେକଅପ୍ ନେଇକି ବାହାରିନି କ୍ଲାସ୍ ଥିଲା କ୍ଲାସ୍ରୁ ଆସିକି ପୁରା ଟାୟାର୍ଡ ହେଇଯାଇଥିଲି ଶୋଇପଡ଼ିଥିଲି ଉଠିଲା ବେଳକୁ ଇଭିନିଂ ହେଇଯାଇଛି ଏବେ ପାଖାପାଖି 6:30 ହେଇଗଲାଣି ତ ଖାଇବା ପିଇବା ପାଖାପାଖି ସବୁ ହେଇଗଲାଣି ଆଉ ଅଳ୍ପ ଯାହା ସବୁ କାମ ଅଛି ସବୁ ହେଇକି 9:00 ବେଳକୁ ଖାଇବା ପିଇବା ଆରମ୍ଭ ହେଇଯିବ ଆଉ ମୁଁ ଯାଉଛି ରେଡ଼ି ହୁଏ ରେଡ଼ିକି ଆସିଲା ପରେ ବାକି ବ୍ଲଗ୍ସ କଣ୍ଟିନ୍ୟୁ କରିବା ଫଙ୍କସନ୍ ଆରମ୍ଭ ହେଇଗଲାଣି ଏବେ ଟାଇମ୍ ଆସି ହେଇଯିବ 7:25 ହେଇଯିବ ଆଉ ମୁଁ ଏପର୍ଯ୍ୟନ୍ତ ରେଡି ହେଇନି ମୋର ତ ସବୁଥିରେ ଲେଟ୍ ଆଉ କ'ଣ ଆଉ ଜଗବନ୍ଧୁ ରେଡି ହେଇକି କ୍ୟାମେରା ଧରିଛି ଆଉ ସବୁ ମାନେ ଆମର କ୍ୟାମେରା ନିହାତି ଦରକାର ତ କ୍ୟାମେରାଟାକୁ ଏବେ ସେଟିଂ କରି ନେଇଯିବା ଦେଖିଦେବା ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି ନା ନାହିଁ ବ୍ୟାଟେରୀ ପଡ଼ୁନି ଅସୁବିଧା ହେଇଛି କହିଲୁ କଣ ହେଇଛି ଠିକ ଜାଗା ଅଛି ଆଉ ମାନେ ଆକୁ ଗୋଟେ ଝିଅ ଡାକୁଥିଲା ଏ ଯାଇପାରୁନି ଆଉ ନା ନାଇଁ ଟୋଟାଲ ଭାଣ୍ଡାମି କରୁଛି ଏବେ ମିଟିଂ ସରିଯାଇଛି ଆଉ ଏବେ ଫଙ୍କସନ୍ ର ଯୋଉ ଡ୍ୟାନ୍ସିଂ ଫ୍ୟାନ୍ସିଂ ଯାହା ସବୁ ଅଛି ଗୋଟେ ଦେଶାତ୍ମକ ଗୀତ ଅଛି ଆଉ ଗୋଟେ ଗଣେଶଙ୍କର କଣ କହୁଥିଲେ କରିବେ ବୋଲି ତ ଏବେ ସେସବୁ ଜିନିଷ ଆରମ୍ଭ ହେଇଯିବ ଦେଖିବେ ଆଗକୁ ଆଗକୁ କଣ ହଉଛି ମୁଁ ଅଳ୍ପ ଅଳ୍ପ ସର୍ଟ ସର୍ଟ କ୍ଲିପ୍ ପକେଇ ବଡ଼ କରିବିନି ପ୍ରୋଗ୍ରାମ ସେପଟେ ଚାଲିଛି ଆମେ ଟିକେ ରୁମ୍କୁ ଆସିଥିଲୁ ଆଉ ମନୋରଞ୍ଜନ କିଛି କାମ ଥିଲା ରୁମ୍ରେ ତ କାମ ସରିଗଲା ଏବେ ଯିବା ପୁଣି ପ୍ରୋଗ୍ରାମରେ ଯାଇ ସାମିଲ ହବା କ୍ୟାମେରା ଦେଇଦେଇଛି କ୍ୟାମେରାରେ ଆକ୍ଚୁଆଲି କଣ ହଉଛି କି ଲାଇଟ୍ ଫିଟ୍ ସଫିସିଏଣ୍ଟ ନାହିଁ ତ ଷ୍ଟେଜ୍ ଯଦି ଷ୍ଟେଜ୍ ସିନ୍ ଖାଲି ନେବି ତ ସେଥିପାଇଁ ଖାଲି ଲାଇଟ୍ ହେଇଯିବ ବାକି ଯୋଉ ଆମେ ଯୋଉ ବସୁ ଯୋଉ ସରାଉଣ୍ଡିଂରେ ସେଠି ଏତେ ଲାଇଟ୍ ଆସେ ମାତ୍ରାରେ ହେଇନି ଯାହାଫଳରେ କ୍ୟାମେରାକୁ ବହୁତ ସଫିସିଏଣ୍ଟ ଲାଇଟ୍ ଦରକାର ହେଉଛି କ୍ୟାମେରା କିଛି କିଛି ଫୁଟେଜ୍ କିଛି କିଛି ମୋବାଇଲ୍ ଫୁଟେଜ୍ ନିଆଯିବ ଏବେ ଟିଫିନ୍ ବନ୍ଦୋବସ୍ତ ହେଇଛି ବାଳ ଭାଇଙ୍କ ପାଇଁ ଚିଫ୍ ଗେଷ୍ଟ ବାଳ ଭାଇ ଟିଫିନ୍ ଖାଉଛୁ ଆଉ ଆମ ପିଲା କେହି ଖାଇପାରିଲେନି ନାଇଁ ତାଙ୍କ ପାଇଁ ନେଇ ଆସିଛୁ ତାଙ୍କ ପାଇଁ ସେ ଖାଇବେ ତାଙ୍କୁ ଦିଆହବ ଯୋଉମାନେ ସିଙ୍ଗଡ଼ା ଖାଇବା ଆସ ଜଏନ୍ କର ଆମ ସହିତ ଆସିଗଲେ
ଶ୍ରୀତ ପଡିଛି ନାତି କହିଲା ଜେଜେ ଚାଲ ଦେଖିବୁ ଘୋଡ଼ା ଗୁଡା ଆସିଛନ୍ତି ପିଠିକି ପିଠିକି ଗୋଡ ଲଗେଇକି ଯାଉଛନ୍ତି ଜେଜେ କହିଲା ମୁଁ ଦେଖି ନେଇ ଯାଏ ଘୋଡ଼ା କହିଲା 100 ଟଙ୍କା ଟିକେଟ କରିକି ଯିବି କିନା 18-15 କିଲୋମିଟର ବାଟ ମୁଁ ଯିବି ନାଇଁ ଯା ନାତି କହିଲା ଜେଜ ମାଙ୍କଡ଼ ଗୁଡା ଆସିଛନ୍ତି ସାଇକେଲ ଚଲୁଛନ୍ତି ମୁଁ ଦେଖି ନେଇ ଯାବେ ମାଙ୍କଡ଼ କହିଲା ଆସିକି ଚାଳ ଉପରେ ବସି କଖାରୁ ଖାଉଛନ୍ତି ଏ ଲକ୍ଷ୍ମୀ ତୋ ପୁଅକୁ ଦେଖିଲୁ ନାତି କହିଲା ଜେଜେ ଚାଲୁ ଦେଖିବୁ ହାତୀ ଗୁଡା ଆସିଛନ୍ତି ଲେଟ୍ରିନ୍ରେ ଝାଡ଼ା ଯାଉଛନ୍ତି ଜେଜେ ଯାଜପୁରରେ ସର୍କସ ପଡିଛି ଚାଲିଯିବା ଦେଖିବୁ 40 ଝିଅ ଆସିଛନ୍ତି ପୁରା କାଚ ମାଲ ଡ୍ରେସ ନାଚ ଏତିକି ଏତିକି କହିଛି ନାତି ତାପରେ ଜେଜ ଅଭଦ୍ର ବହୁତ ଜିଦିଆ ହେଇଗଲୁ ତତେ ଆଉ ପାରି ହବନି ଚାଲ ଯିବା ବହୁତ ଦିନ ମାଙ୍କଡ ଦେଖି ନାହିଁ ଆଉ ଟୋକା ଆକ୍ଚୁଆଲି ମୁଁ ଏମିତି ଗପିଲେ ବହୁତ ସମୟ ଗପିଦେବି ଆହୁରି ଏଡ଼େ ସୁନ୍ଦର ଗ୍ରୁପଟେ ବଢ଼ିଆ ଗୀତ ମୁଁ ଯାଉନାହିଁ ମୁଁ ନେକ୍ସଟ ଟାଇମ୍ ଆସିଲେ ଯେତିକି ଗୀତ ଆପଣଙ୍କର ସବୁ ଅର୍ଡର ଅଛି ପ୍ରବଳ ହିଟ୍ ମୋର ଗୀତ କୁଞ୍ଚିଆ ବାଳ ପଇସା ଫଳନ୍ତା ଗଛରେ ଯଦି ତମେ ନୁହଁ ଅଧା ଝିଅ ମାନଙ୍କୁ କରନ୍ତେ ସାଦି ବୋତଲ ସରିବନି ଆଜି ସାରା ରାତି ଚାଖନା ବାଖନା ରେଡ଼ି କଷା ରେଡ଼ି ଥୋଡ଼ା ସବୁ ନେଇ ଆସିଛି ଖାଲି ରାତି ଯାକ ପାଟି ଘସିଦେ ବଢେଇଦେ ସାଙ୍ଗ ଟିକେ ଏବେ ନୁହଁ ଭଜନ ପାଇଁ ମୁଁ ଆସୁଛି ୟାପରେ ଆସିଲେ ଗୀତ ନାଚ ସବୁ କରିବା ହେଲା
गाइस तो ब्लॉग एंड लाइक शेयर सब्सक्राइब लिकुवार पेडे बाय रहौजु। हे गाइस तो गाइस बहुत बहुत धन्यवाद आपण माने ब्लॉग्स टी कंप्लीट देखिथिवारु आ पप्पू भाईंकर फुल कॉमेडी माने से 15-20 मिनिट रो फुल कॉमेडी भी मो पाखरे अछि जदि आपण माने कहिबे ताहले मुझे वीडियो टी अपलोड करी तादर खाली पप्पू भाई कमेंट थी आमर एत ब्लग्स नो तो जदि आपने इंटरेस्टेड अच्छा पुए ब्लग्स दरकार जब कमेंट करो आ होली ब्लग्स भी बहुत जल्दी आसी जब जदि ठीक ठाक रहे तो रोज जय जगन्नाथ।